କ'ଣ ଆପଣ ଜାଣିଛନ୍ତି କଦଳୀ ବାନାନା କାହିଁକି ଆମର ବଙ୍କା ହୋଇଥାଏ? ଯଦି ଆପଣମାନେ ଜାଣିନାହାନ୍ତି ତାହେଲେ ଆମେ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବୁ। ଏହି ଆପଣ ଯେଉଁ ସ୍କ୍ରିନ୍ରେ ଦେଖୁଛନ୍ତି ଆମର ଏହିଥିରୁ କଦଳୀ ବାହାରିଥାଏ। ଆମେ ଇଂରାଜୀରେ ଆକୁ କହିପାରିବା ଫାର୍ଷ୍ଟ ଷ୍ଟେଜ୍ ଅଫ୍ ବାନାନା। ଏହିଥିରୁ ବହୁତ ସାରା କଦଳୀ ଆମର ବାହାରିଥାଏ। ସ୍କ୍ରିନ୍ରେ ଦେଖୁଥିବା ଛୋଟ ଛୋଟ କଦଳୀ ତାକୁ ଗ୍ରାଭିଟି ମାଧ୍ୟାକର୍ଷଣ ଶକ୍ତି ତାକୁ ଆମର ତଳକୁ ଟାଣୁଛି। କିନ୍ତୁ କଦଳୀ ବାନାନାକୁ ଦରକାର ସୂର୍ଯ୍ୟକିରଣ, ସେଥିପାଇଁ ସେ ଉପରକୁ ଯାଇଥାଏ ଆଉ ତାକୁ ଗ୍ରାଭିଟି ତଳକୁ ଟାଣେ। କଦଳୀକୁ ଦରକାର ସୂର୍ଯ୍ୟକିରଣ, ସେଥିପାଇଁ ସେ ଉପରକୁ ଯାଇଥାଏ, କିନ୍ତୁ ଗ୍ରାଭିଟି ତାକୁ ତଳକୁ ଟାଣେ, ସେଥିପାଇଁ କଦଳୀ ଅଳ୍ପ ବଙ୍କା ହୋଇଥାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ଧନ୍ୟବାଦ।